ନମସ୍କାର ବନ୍ଧୁମାନେ, ଆପଣମାନେ ବଜାରରୁ ଛତୁଆ କିଣୁଛନ୍ତି କି? କିନ୍ତୁ ଘରେ ତିଆରି ଛତୁଆର ସ୍ୱାଦ, ସୁଗନ୍ଧ ଓ ଶୁଦ୍ଧତା ସମ୍ପୂର୍ଣ୍ଣ ଅଲଗା। ଆଜି ମୁଁ ଦେଖେଇବି କେବଳ କିଛି ସାଧାରଣ ସାମଗ୍ରୀରେ କିପରି ଘରେ ଏକଦମ ଖାଣ୍ଟି ଓଡ଼ିଆ ଛତୁଆ ପ୍ରସ୍ତୁତ କରିପାରିବେ। ଏଇ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଝିରେ ମୁଁ କିଛି ଏମିତି ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଛତୁଆ ବହୁତ ସୁଗନ୍ଧିତ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଭଲ ରହିବ। ଚାଲନ୍ତୁ ଆରମ୍ଭ କରିବା। ତ ଛତୁଆ ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା ମଖାନା, କାଜୁ, ଓଟ୍ସ, ବାଦାମ, ଅଖରୋଟ ଆଉ ନାଲି ଚୁଡ଼ା, ମାଣ୍ଡିଆ ଏବଂ ଚଣା ଡାଲି। ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ନେଇଛି ବାଦାମ, ଅଖରୋଟ ଆଉ କାଜୁ। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯାହା ପସନ୍ଦ ସେଇଆ ନେଇପାରିବେ। ତ ମୁଁ ଏଇଠି ଫାର୍ଷ୍ଟ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇକି କଡ଼େଇକି ଭଲ ଭାବରେ ପୁରା ଗରମ ହେବାକୁ ଦେଲି। ଗରମ ହେବା ପରେ ମୁଁ ଏଇଠି ଯୋଉ ଗୋଟେ ବାଉଲରେ ରଖିଥିଲି ଚୁଡ଼ା, ନାଲି ଚୁଡ଼ାକୁ ମୁଁ ପୁରା ଭଲ ଭାବରେ ଭାଜି ନେଲି। ଏଇଟା ପୁରା କରକରା ହେଲା ପରେ ମୁଁ ଆକୁ କାଢିଲି। ମୁଁ ଏମିତି ହାତରେ ଚେକ୍ କରିକି ଦେଖିଲି କି ଏଇଟା ବହୁତ ଭଲସେ ଭାଜି ହେଇଛି କି ନାହିଁ। ତାପରେ ମୁଁ ଏଇଠି ନେଲି ଏବେ ଓଟ୍ସ। ଓଟ୍ସକୁ ବି ମୁଁ ମଧ୍ୟ ପୁରା ଭଲ ଭାବରେ ଭାଜିବି। ଆପଣ ଯେତେବେଳେ ବି ଭାଜିବେ ନା, ସେତେବେଳେ ଆପଣ ଗ୍ୟାସ୍ ପୁରା ସିମ୍ କରିଦେଇଥିବେ। ଆପଣ ଏଇଟାକୁ ଗ୍ୟାସ୍ ଜମା ସ୍ପିଡ୍ କରିବେନି, ପୁରା ସିମ୍ ଗ୍ୟାସରେ ହିଁ ଭାଜିକି କାଢିବେ। ତାପରେ ମୁଁ ଏଇଠି ନେଲି ମାଣ୍ଡିଆ। ମାଣ୍ଡିଆକୁ ମଧ୍ୟ ମୁଁ ଏଇଠି ଭଲ ଭାବରେ ଭାଜିଲି। ଏହା ମଧ୍ୟ ମୁଁ ସିମ୍ ଜାଳରେ ହିଁ ଭାଜିଥିଲି। ଆପଣ ସବୁତକ ଜିନିଷ ପୁରା ସିମ୍ ଜାଳରେ ହିଁ ଭାଜିବେ। ତ ମାଣ୍ଡିଆ ପୁରା ଏମିତି କଲର ହେବା ପରେ ମୁଁ ଆକୁ କାଢି ନେଇଥିଲି। ଏବେ ମୁଁ ଏଥିରେ ଦେଲି ମଖାନା ଏବଂ ମଖାନାକୁ ମୁଁ ବହୁତ ଭଲସେ ଭାଜିଲି। ମୁଁ ଏମିତି ହାତରେ କ୍ରଶ କରିକି ଦେଖୁଥିଲି କି ଏଇଟା ହେଇଛି କି ନାହିଁ। ଯଦି ଏଇଟା ହାତରେ କ୍ରଶ ହେଇଯାଉଛି, ତାହେଲେ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ଏଇଠି ଗୋଟି ଗୋଟି କରିକି ଡ୍ରାଇ ଫ୍ରୁଟ୍ସ ଭାଜି ନେଲି। ମୁଁ ଫାର୍ଷ୍ଟ ଏଇଠି ଅଖରୋଟ ଭାଜିଲି। ଅଖରୋଟ ଭାଜି ନେବା ପରେ ମୁଁ ଏଇଠି ଭାଜି ନେଲି ବାଦାମ। ବାଦାମ ଭାଜିବା ପରେ ମୁଁ ଏଇଠି ଭାଜି ନେଲି କାଜୁ। କାଜୁ ସବୁ ମୁଁ ଭାଜି ସାରିଲା ପରେ ମୁଁ ଏ ସବୁ ଗୁଡାକ ଏବେ ଗୋଟେ ବଡ ବାଉଲରେ ମିକ୍ସ କରିବାକୁ ନେଇଗଲି। ଆପଣ ଏମିତି ଗୋଟେ ବଡ ବାଉଲ ନେବେ, ସେ ଭିତରେ ଆପଣ ଯାହା ଯାହା ଭାଜିକି ରଖିଥିଲେ ସବୁକୁ ମିକ୍ସ କରିନେବେ। ତ ମୁଁ ଦେଖନ୍ତୁ ଏଇଠି ସବୁ ମିକ୍ସ କରୁଛି, ଆପଣ ମଧ୍ୟ ଏମିତି କରିବେ। ଏହା ମିକ୍ସ କରିବା ଦ୍ୱାରା ଇଜି ହେଇଥାଏ ବାଟିବା ପାଇଁ। ଏହାକୁ ଆପଣ ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା କରିବା ପରେ ହିଁ ବାଟିବେ, ନହେଲେ ଆମର ଇଏ ସବୁ ବହୁତ ଗୋଟା ଗୋଟା ରହିଯିବ, ମଝିରେ ଲମ୍ପସ୍ ଇଏ ହେଇଯିବ। ତ ମୁଁ ବହୁତ ଭଲ ଭାବରେ ଆକୁ ହାତରେ ଏମିତି ଦୁଇ ହାତ ମିଶେଇକି ଆକୁ ଭଲ ଭାବରେ ମିଶେଇ ନେଲି ଏବଂ ଆକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଇଏ ପୁରା ଥଣ୍ଡା ହେଇଯାଇଥିଲା, ମୁଁ ତାପରେ ମୁଁ ଆକୁ ମିକ୍ସ କରିଥିଲି। ଆଉ ଦେଖନ୍ତୁ, ମିକ୍ସ କରିବା ପରେ କେତେ ସୁନ୍ଦର ଆମର ଏଇ ଛତୁଆ ପାଉଡରଟି ବନିକି ରେଡି ହେଇଯାଇଛି। ଏହା ଆପଣ ଖାଇପାରିବେ, ଛୁଆମାନେ ଖାଇପାରିବେ, ଘରର ଯୋଉମାନେ ବଡ ଲୋକ, ବୟସ୍କ ଲୋକ ମଧ୍ୟ ଏହାକୁ ଖାଇପାରିବେ। ମୁଁ ଏଥିରେ ମିଶିରି ପକେଇକି ବାଟି ନଥିଲି, କାରଣ ଆମ ଘରେ ସମସ୍ତେ ଏମିତି ଗୁଡ଼ ପାଉଡର, ଜାଗେରୀ ପାଉଡର ପକେଇକି ଖାଆନ୍ତି। ତ ମୁଁ ବି ଆପଣ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଏଠି ଛତୁଆ ପାଉଡର ନେଲି, ଜାଗେରୀ ପାଉଡର ନେଲି ଏବଂ କ୍ଷୀର ପକେଇକି ମୁଁ ଆକୁ ରେଡି କଲି। ଦେଖନ୍ତୁ ବନ୍ଧୁମାନେ, ଏଭଳି ସହଜ ଉପାୟରେ ଆପଣ ଘରେ ସମ୍ପୂର୍ଣ୍ଣ ଶୁଦ୍ଧ, ସୁଗନ୍ଧିତ ଓ ସ୍ୱାଦିଷ୍ଟ ଛତୁଆ ପ୍ରସ୍ତୁତ କରିପାରିବେ। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଆହୁରି ପାରମ୍ପରିକ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।